Hello friend, welcome back to Somraj Teaching Hub। ତ ପିଲାମାନେ, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା, ଆମମାନଙ୍କର ଆଗକୁ ଆସୁଥିବା ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରି ବୋର୍ଡ଼ ଏକ୍ଜାମ୍ ଏବଂ ବୋର୍ଡ଼ ଏକ୍ଜାମ୍ ନିମନ୍ତେ, ପ୍ରି ବୋର୍ଡ଼ ଏକ୍ଜାମ୍ ଆଉ ବୋର୍ଡ଼ ଏକ୍ଜାମ୍ ନିମନ୍ତେ, ଯେଉଁଟାକି ଟେନ୍ଥ ବୋର୍ଡ଼ 2026, ଦଶମ ଶ୍ରେଣୀ ପିଲାମାନେ ଯେଉଁମାନେ 2026ର ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍, ସେମାନଙ୍କ ପାଇଁ ଏକ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା। ସମସ୍ତେ ନିଶ୍ଚୟ ଦେଖିବ। ତ ଦେଖ, ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟ, ଆମ ଦଶମର ଓଡ଼ିଆ ବହିର ଚତୁର୍ଥ ଅଧ୍ୟାୟ, ଯେଉଁଟାକି ଚିଲିକାରେ ସାୟନ୍ତନ ଦୃଶ୍ୟ, ତାର ଆମେ ଯେତିକି ଆମେ ପୁରାପୁରି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଛି, ପୁରା ଏମ୍ସିକ୍ୟୁ ସବୁକିଛି ଆମେ ଡିସ୍କସନ୍ କରିବା। ତା ସହିତ ବହୁତ ହି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ମୁଁ ନେଇ ଆସିଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, କାରଣ ସବୁ ଏଇଭଳି ସବୁ କିଛି ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ଦେଖ, ପ୍ରଥମରୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ କ'ଣ ଦେଇଛି? ପ୍ରଥମତଃ କହିଛି, ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନାଦୁକୁଳ ବାସିନୀ ବୋଲି କୁହାଯାଇଛି? ଏଇଟା ଦେଖ, ପୂର୍ବ ବର୍ଷର ପ୍ରଶ୍ନ ମଧ୍ୟ। ତ ଏଇଟା ଦିଗଙ୍ଗନା ମାନଙ୍କୁ କୁହାଯାଇଛି। ଦେନ୍ କହିଛି, ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ତ ନିଶା ଆଗମନରେ ଅବନୀ ନିଶ୍ଚଳ ହୋଇଛି। ଦେନ୍ ତାପରେ କହିଛି, କଳି ଉପଦ୍ରବରେ କିଏ ଲୋକାଳୟ ତେଜି ବନଦେଶରେ ଆଶ୍ରୟ ନେଇଛନ୍ତି? ନା, ଆମେ ଜାଣିଛେ, କଳି ଉପଦ୍ରବେ ତେଜି ଲୋକାଳୟ ଶାନ୍ତି କି ସ୍ଥଳେ ବସିଲେ ଆଶ୍ରୟ। ତ କିଏ ନେଇଛି ନା, ଆମର ଶାନ୍ତି ନେଇଛି। କିଏ ନେଇଛି? ଶାନ୍ତି ନେଇଛି। ତାପରେ କ'ଣ ହେଇଛି ଦେଖ। ତାପରେ କହିଛି, ହ୍ରଦର ମଧ୍ୟଭାଗରେ କାହାର ଶୋଭା ପ୍ରତିବିମ୍ବ ପାଉଛି ବୋଲି କବି କହିଛନ୍ତି? ତ ଦ୍ୱୀପ ମଧ୍ୟର ମଧ୍ୟସ୍ଥ ପାହାଡ଼ର ହେବ କରେକ୍ଟ ଆନ୍ସର। ଦେନ୍ କହିଛି, ପୂର୍ବ ଦିଗ୍ବିଦଳରେ କବି କାହାର ଚିତ୍ର ଦେଖୁଛନ୍ତି? ନା, ମୀନଜୀବୀମାନଙ୍କର ନାବର ଚିତ୍ର ଚିତ୍ର ଦେଖୁଛନ୍ତି, ଛାୟାକାର ଚିତ୍ର ଦେଖନ୍ତି ବୋଲି କୁହାଯାଇଛି। ଦେନ୍ ତାପରେ କ'ଣ ଦେଇଛି? କବି କାହାକୁ ଉଲ୍ଲାସର ଆତ୍ମା କହିଛନ୍ତି? ନା, ଗୀତଦାନକୁ, କାରଣ ଉଲ୍ଲାସର ଆତ୍ମା ପ୍ରାୟ ଗୀତଦାନ, ହ୍ରଦ ନିରବକ୍ଷେ କର ଅଧିଷ୍ଠାନ। ଦେନ୍ ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନା, ନିଶ୍ଚଳ ରୂପ ଧାରଣ କରିଛି। ତାପରେ କ'ଣ? ତାପରେ ହେଲା, ଚିଲିକା ପବନ କେଉଁ କବିଙ୍କ ସଙ୍ଗୀତ ଆସୁଥିଲା? ନା, କବି ସୂର୍ଯ୍ୟ ବଳଦେବ ରଥଙ୍କ ସଙ୍ଗୀତ ଆସୁଥିଲା। ଦେନ୍ କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ଦେଖ, ଏ ଭିତରୁ କେଉଁଟା ଲେଖିନାହାନ୍ତି? ପଦ୍ମମାଳୀ ଲେଖିନାହାନ୍ତି। ବୁଝିଲା? ପଦ୍ମମାଳୀ ଲେଖିନାହାନ୍ତି। ଦେନ୍ ତାପରେ କ'ଣ? ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ମନେ ରଖିଥ, ପୂର୍ବ ଦିଗରେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଗୋଟେ ହେଲା। ଦେନ୍ ତାପରେ ଦେଖିବା। ଦେଖ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି କିଏ? ଆମେ ଜାଣିଛେ, ରାଧାନାଥ ରାୟ। ରାଧାନାଥ ରାୟ କେଉଁ କବି ରୂପେ ପରିଚିତ? କବିବର ରୂପେ। କେଉଁ କବିଙ୍କର ଗୋଟେ ଅନୁଦିତ କୃତି? ନା, ତୁଳସୀ ସ୍ତବକଙ୍କର। ଦେନ୍ ତାପରେ ଥିଲା, ରାଧାନାଥ ରାୟ କେଉଁ ପଦବୀରେ କାର୍ଯ୍ୟ କରୁଥିଲେ? ନା, ଗୋଟେ ଇନ୍ସପେକ୍ଟର ଥିଲେ। ଦେନ୍ କବିଙ୍କ ଜନ୍ମିତ ଗ୍ରାମ ନାଁ? ମନେ ରଖିଥ, କେଦାରପୁର। ତାପରେ ତାପରେ ଦେଇଛି, କବିଙ୍କ ଦ୍ୱାରା ସଂସ୍କୃତରେ ରଚିତ ଗୀତିକାର ନାମ ହେଲା କ'ଣ? ମନେ ରଖିଥ, ସର୍ବେଷାଂ ନ ଜନନୀ। ଦେନ୍ କବିଙ୍କର ଗୋଟିଏ ଗୌରବବାହ କୃତିର ନାମ କ'ଣ? ନା, ମହାଯାତ୍ରା ହେଲା। ଦେନ୍ କ'ଣ? ଉକ୍ତ କବିତାଟି ତାଙ୍କର କେଉଁ କବିତା ପୁସ୍ତକରୁ ଆସିଛି? ଚିଲିକାରୁ ଆସିଛି। ମନେ ରଖିଥ, କେଉଁଠୁ ଆସିଛି? ଚିଲିକାରୁ ଆସିଛି। ତାପରେ କ'ଣ ଦେଖିବା? କବିତାରେ ଚିଲିକାର କେଉଁ ଦୃଶ୍ୟ ବର୍ଣ୍ଣନା କରାଯାଇଛି? ନା, ସନ୍ଧ୍ୟାକାଳୀନ ବା ସାୟଂକାଳୀନ ଦୃଶ୍ୟ ବର୍ଣ୍ଣନା କରାଯାଇଛି। ଏଇଟା ଅପସନ୍ଟା ସାୟଂକାଳୀନ ମଧ୍ୟ ପଚାରି ପାରିବ, ସାୟଂକାଳୀନ ମଧ୍ୟ ପଚାରି ପାରିବ। ଦେନ୍ ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ବଟିକା ମହାଲ୍ଲାସ ଶିଖି ପଦରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର କହିଛନ୍ତି? ନା, ମତ୍ସ୍ୟଜୀବୀମାନଙ୍କୁ ଉଲ୍ଲସିତ ହେବାର କହିଛନ୍ତି। ତାପରେ କ'ଣ ରହିଛି? ତାପରେ କହିଛି, ସମୁଦ୍ର ମୁହାଣରୁ ମତ୍ସ୍ୟ ଧରି ଫେରିଲା ବେଳେ ମତ୍ସ୍ୟଜୀବୀମାନଙ୍କର ମନରେ କେଉଁ ଭାବନା ଥିଲା? ନା, ଗୃହ ଚିନ୍ତା, ଘର ଚିନ୍ତା ଥିଲା। ନିଜ ଗୃହ ଚିନ୍ତା କରି ଏକ ମନେ ଥିଲା ନା ନାହିଁ? ଦେନ୍ ମହା ଉଲ୍ଲାସରେ ମୀନଜୀବୀମାନେ କ'ଣ ଟେକି ଆସୁଥିଲେ? ନା, ନିଜର ପଟିକା ବା କ'ଣ ପାଲଟିକୁ ଟେକି ଟେକି ଆସୁଥିଲେ। ଦେନ୍ ଚିଲିକାର ପୂର୍ବ ଦିଗରେ କ'ଣ ଦୃଶ୍ୟମାନ ହେଉଛି? ନା, ନୌକାମାନ ଦୃଶ୍ୟମାନ ହୁଏ, ନୌକା ଗୁଡ଼ିକ। ଦେନ୍ ତାପରେ କହିଛି, ମତ୍ସ୍ୟଜୀବୀମାନେ କେଉଁ ପର୍ବତ ଚୂଡ଼ାରେ ସନ୍ଧ୍ୟା ତାରା ଦେଖୁଥିଲେ? ନା, ଭାଲେରୀ ଶିଖରରେ ବା ଭାଲେରୀ ପର୍ବତରେ। ଦେନ୍ ବହୁ ଦୂରରୁ ମତ୍ସ୍ୟଜୀବୀମାନଙ୍କର ନୌକା ଗୁଡ଼ିକ କେଉଁଭଳି ଦିଶୁଥିଲା? ନା, ଛାୟାଚିତ୍ର ଭଳି ଦେଖାଯାଉଥିଲା। ତାପରେ କ'ଣ ରହିଛି ଦେଖିବା। ତାପରେ ରହିଛି, ଚିଲିକାର ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା? ନା, କବି ସୂର୍ଯ୍ୟ ବଳଦେବ ରଥଙ୍କର। ଦେନ୍ କେଉଁମାନଙ୍କ କଣ୍ଠରୁ ଏହି ସଙ୍ଗୀତ ଭାସି ଆସୁଥିଲା? ନା, ମୀନଜୀବୀ ବା ମତ୍ସ୍ୟଜୀବୀମାନଙ୍କର କଣ୍ଠରୁ। ତାପରେ କ'ଣ ରହିଛି? କେଉଁ କବି ଓଡ଼ିଶାରେ କବି ସୂର୍ଯ୍ୟ ନାମରେ ପରିଚିତ? ଆମେ ଜାଣିଛେ, ବଳଦେବ ରଥ। ଦେନ୍ କବି ସୂର୍ଯ୍ୟ ବଳଦେବ ରଥଙ୍କ ସଙ୍ଗୀତକୁ କଥାମୃତ କହିବାର କାରଣ କ'ଣ? ନା, ସେଇଟା ଅମୃତ ତୁଲ୍ୟ ମଧୁର ପୁରାପୁରି ଥିଲା। ତାପରେ କ'ଣ ଅଛି ଦେଖିବା। ତାପରେ କହିଛି ଚିଲିକାର ନୀଳବକ୍ଷରେ ପ୍ରତିଧ୍ୱନିତ ମତ୍ସ୍ୟଜୀବୀଙ୍କ ସଙ୍ଗୀତର ତାନକୁ କବି କ'ଣ କହିଛନ୍ତି ନା କବି ଉଲ୍ଲାସର ଆତ୍ମା ବୋଲି କହିଛନ୍ତି। ଦେନ୍ ସେହି ସଙ୍ଗୀତର କେଉଁ ପଂକ୍ତିଙ୍କୁ କବିଙ୍କ ଶ୍ରୁତିଗୋଚର ହେଇଛି ନା ଗଲାଣି ତ ଗଲା କଥାର ସଙ୍ଗାତ ହେଲା, ମନେ ରଖିବ। ଦେନ୍ କ'ଣ କାହାକୁ ଆକର୍ଷଣ କରିବାକୁ ପୋତବଳ ତରଣୀରେ ମଶାଣି ଜାଣିଥିଲା ନା ଆମେ ଜାଣିଛେ ମୀନ ଆକର୍ଷଣ ଆସେ ପୋତପାଳ ତରଣୀରେ ଜାଳି ଦେଲାନି ମଶ, ତ ମୀନ ହେବ ମାଛ ହେବ। ଦେନ୍ ମୀନ ଆକର୍ଷଣ ପାଇଁ ପୋତପାଳ କେଉଁଠି ମଶାଣି ଜାଳିଛି ନା ତରଣୀରେ। ଦେନ୍ ତାପରେ କ'ଣ କବି ସୂର୍ଯ୍ୟଙ୍କ ଜନ୍ମ ବେଳକୁ କବି କ'ଣ କହିଛନ୍ତି ଶୁଭକ୍ଷଣ। ଦେନ୍ କବି ସୂର୍ଯ୍ୟଙ୍କ କେଉଁ ରଚନା ଓଡ଼ିଆ ସାହିତ୍ୟରେ ଏକ କାଳଜୟୀ ସୃଷ୍ଟି ନା କିଶୋର ଚନ୍ଦ୍ର ଚମ୍ପୁ। ତାପରେ କହିଛି ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି ନା ଏହା କବି ସୂର୍ଯ୍ୟ ବଳଦେବଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଧୀବର ଡଙ୍ଗାରେ କ'ଣ ଜାଳି ଦେଲାଣି ନା ମଶାଲ ଜାଳି ଦେଲାଣି। କିଏ ଡଙ୍ଗାରେ ମଶାଲ ଜାଳି ଦେଇଛି ନା କିଏ ଜାଳି ଦେଇଛି ଆମର ଧୀବର ବା ନୌକା ଯିଏ ଚଲାଉଛି ଢାଳି ଦେଲାଣି ବୋଲି କୁହାଯାଇଛି। ତାପରେ କ'ଣ ଅଛି ଦେଖ। ଦେନ୍ ପରବର୍ତ୍ତୀ 39 ନମ୍ବର କ୍ୱେଶ୍ଚିନ୍ କହିଛି 39 ନମ୍ବର ନୌକା ଗର୍ତ୍ତକୁ ଡେଇଁ କେଉଁମାନେ ପ୍ରାଣ ଦେବେ ନା ମୀନମାନେ ପ୍ରାଣ ଦେବେ। ଦେନ୍ ତରଣରେ ଜଳୁଥିବା ମଶାଲକୁ କବି କ'ଣ କହିଛନ୍ତି ନା ପାପ ମୂର୍ତ୍ତି ବୋଲି କହିଛନ୍ତି, ଭାବେ ପାପ ମୂର୍ତ୍ତି ପରି ଅଟଇ ସେ। ଦେନ୍ ତାପରେ କ'ଣ କହିଛି ଦେଖ ଗୋଟେ very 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 important question, already 3 ବର୍ଷ ରିପିଟ୍ ହେଇସାରିଛି। ମାତ୍ର ଯଶ ଯେ ତୁମେ ଆୟୁଷ୍ମାନ ହେଲା, ଏ ଉକ୍ତିଟି କବି କାହା ଉଦ୍ଦେଶ୍ୟରେ କହିଛନ୍ତି ନା ଦେଖ ଏ ଉକ୍ତିଟା ବଳଦେବ ରଥ କବି ସୂର୍ଯ୍ୟଙ୍କ ବଳଦେବ ରଥଙ୍କରେ କୁହାଯାଇଛି। ଦେନ୍ ଡଙ୍ଗାକୁ ଡେଇଁ ପ୍ରାଣ ହାରୁଥିବା ମୀନ ସହିତ କାହାକୁ ତୁଳନା କରାଯାଇଛି ନା ଅଜ୍ଞାନମାନଙ୍କୁ ତୁଳନା କରାଯାଇଛି। ଦେନ୍ ମୀନ ଆକର୍ଷଣ ପାଇଁ ପୋତବାଳ ନୌକାରେ କ'ଣ ଜାଳି ଦେଇଛି ନା ମସଲା ଜାଳି ଦେଇଛି। ତା ପରବର୍ତ୍ତୀ କ'ଣ ଅଛି ତା ପରବର୍ତ୍ତୀ ହେଉଛି ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ପଦ ବ୍ୟବହାର କରିଛନ୍ତି ନା ଦିଗଙ୍ଗନା ଜ୍ୟୋତ୍ସ୍ନା ଯୁକୁଳ ବାସିନୀ ବୋଲି କୁହାଯାଇଛି। ଦେନ୍ ତାପରେ କ'ଣ କବି ମଶାଲର ଲେଲିବାଇନ ଶିଖାକୁ କାହା ସହିତ ତୁଳନା କରିଛନ୍ତି ନା ପାପମୂର୍ତ୍ତି ଆଦର୍ଶ ସହିତ। ଦେନ୍ ପାପ କେଉଁ ରୂପ ଧାରଣ କରି ଅଜ୍ଞାନ ମନୁଷ୍ୟକୁ ଆକର୍ଷିତ କରିପାରେ ମାନେ ରମଣୀୟ ରୂପ, ରମଣୀୟ ରୂପ। ଦେନ୍ କବି ସୂର୍ଯ୍ୟଙ୍କ ସଙ୍ଗୀତ କବିଙ୍କୁ କେଉଁ ଜଗତକୁ ନେଇଯାଇଛି ନା ଅତୀନ୍ଦ୍ରିୟ ଜଗତକୁ ନେଇଯାଇଛି। କବିଙ୍କ ଦ୍ୱାରା ପ୍ରୟୋଗ କରାଯାଇଥିବା ଦୁକୁଳର ଅର୍ଥ କ'ଣ ନା ପାଟ ଲୁଗା। ତାପରେ କ'ଣ ନା ଦିଗଙ୍ଗନା କ'ଣ ପରିଧାନ କରେ ନା ଜ୍ୟୋତ୍ସ୍ନା ଦୁକୁଳ ବାଟିନୀ ପାଟ ବସ୍ତ୍ର। କବି କେଉଁମାନଙ୍କୁ ମଧୁର ହାସିନୀ କହିଛନ୍ତି ନା ଦିଗଙ୍ଗନାମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି। ଦେନ୍ ନିଃସତି ଅବନୀ ହେଉଛି ନିଶ୍ଚଳ ରେଖାଙ୍କିତ ପଦର ଅର୍ଥ ଅବନୀ ବୋଲି କହିଲେ କ'ଣ ପୃଥିବୀ। ଦେନ୍ ଦୁଃଖୀ ମନରେ କାହାର ଉତ୍ଥାନ ପତନ ହୁଏ ନା ଆଶାର ଉତ୍ଥାନ ପତନ ଘଟେ। ତରଙ୍ଗରେ ଦୋଲି ଦୋଲି କିଏ ଆସୁଥାଏ ନା ବୋଇତ ଆସୁଥାଏ। ତାପରେ ଚନ୍ଦ୍ର କିରଣରେ ଜୁଡ଼ୁବୁଡ଼ୁ ଚିଲିକାକୁ କବି କ'ଣ କହିଛନ୍ତି ବୋଲି କୁହାଯାଇଛି ନା କ୍ଷୀର ଦଧି କ୍ଷୀରସାଗର ବୋଲି କୁହାଯାଇଛି ହେଲା, ପାରଦ ଧୌତ ଭଳି ଦେଖାଯାଏ। ଦେନ୍ ତାପରେ ଜ୍ୟୋତ୍ସ୍ନାଲୋକରେ ଆଲୋକିତ ଜଳ ସ୍ଥଳ ଆକାଶରେ ପରିପ୍ରକାଶ କବି କ'ଣ କହିଛନ୍ତି ନା ପାରଦ ଧୌତ ବୋଲି କହିଛନ୍ତି। ରାତ୍ରି ଅଧିକ ହେବାରୁ ପୃଥିବୀ କେଉଁଥିରେ ମୁକ୍ତ ହୋଇଛି କୋଳାହଳପୂର୍ଣ୍ଣ ହେଲା, ଜନାକୀର୍ଣ୍ଣ ବା କୋଳାହଳପୂର୍ଣ୍ଣ ହେଲା। ତାପରେ କ'ଣ ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଦେଖାଯାଏ ବୋଲି କୁହାଯାଇଛି ଦ୍ୱୀପର। ଦେନ୍ ତାପରେ କ'ଣ ଛାୟା ମିଶ୍ରିତ ଆଲୋକର ବନସ୍ଥଳୀ ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି ସର୍ପଭୂଷିତ ମହାଦେବ ସହିତ। କାହାର ଉପଦ୍ରବ୍ୟରୁ ରକ୍ଷା ପାଇବା ପାଇଁ ଶାନ୍ତି ବନଭୂମିରେ ଆଶ୍ରୟ ନେଇଛନ୍ତି କଳିର ଉପଦ୍ରବ୍ୟରୁ। ଦେନ୍ ସ୍ନିଗ୍ଧ ତରୁପତ୍ରେ ମସୃଣ ଉପରେ ରେଖାଙ୍କିତ ଉପରେ ଉପଳେ ଉପଳେର ଅର୍ଥ କ'ଣ ନା ମସୃଣ ବାଲୁକା ରାଶି ଉପରେ ବୋଲି ଆମେ କହିପାରିବା। ତାପରେ କ'ଣ କାହାର ଶବ୍ଦ ରାତ୍ରିର ଗଭୀରତାକୁ ଦର୍ଶାଉଛି ଦୂରନାଦ ଝିଙ୍କାରୀମାନଙ୍କର। ତାପରେ କ'ଣ ନିଶିତିନୀର ପ୍ରଭାବ କିଏ ପ୍ରଚାର କରୁଛି ନା କିଏ ନା ଦେଖ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ଆମର ଇଏ କରୁଛି। କଳିର ଉପଦ୍ରବ୍ୟରେ ଲୋକାଳୟ ତେଜି କିଏ ବନଭୂମିରେ ଆଶ୍ରୟ ନେଇଛନ୍ତି ଶାନ୍ତି। ତାପରେ କ'ଣ ତାପରେ ଦେଇଛି ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ତନୁ ଭଳି କ'ଣ ଶୋଭା ପାଉଛି ବୋଲି କୁହାଯାଇଛି ନା ଛାୟା ମିଶ୍ରିତ ବନସ୍ଥଳୀ ଶୋଭା ପାଉଛି। ଦେନ୍ ଏହା ପରବର୍ତ୍ତୀ କ'ଣ ଦେଇଛି ଦେଖ ଆଙ୍ଗିକ ଦୃଷ୍ଟିରୁ ଚିଲିକା ଏକ କେଉଁ ପ୍ରକାର ବାକ୍ୟ ନା ଖଣ୍ଡ ଖଣ୍ଡକାବ୍ୟ ହେଲା। ତାପରେ କ'ଣ? କବି ରାଧାନାଥ ରାୟଙ୍କର ବହି ପ୍ରକୃତି ସହ ପ୍ରକୃତିର ଅପୂର୍ବ ଭାଷାକାର ଥିଲେ ହେଲା। କେଉଁ ପ୍ରକୃତି ସହିତ ନା ବହି ପ୍ରକୃତି ସହିତ, ଅନ୍ତ ପ୍ରକୃତି ସହିତ, ଅନ୍ତ ପ୍ରକୃତି। ଜୀବନ ପ୍ରତି କେଉଁ ବାର୍ତ୍ତା କବିତାଙ୍କୁ ମହାନ କରିଛି? ଶାଶ୍ୱତ ବାର୍ତ୍ତା। ଦେନ୍ କ'ଣ କହିଛି? କବିତାରେ କେଉଁ ଭାବନାର ଉଦ୍ବେଳନଶୀଳ ଦୃଷ୍ଟିଗୋଚର ହୋଇଥାଏ? ଅନ୍ତରୋତ୍ତର ଭାବନା। କବିତାରେ ପ୍ରଥମ ଭାଗରେ କାହାର ସ୍ମରଣ କବିଙ୍କ ମଧ୍ୟରେ ଭାଗ ସୃଷ୍ଟି ହେଇଛି? କବି ସୂର୍ଯ୍ୟ ବଳଦେବ ଋତ, କବି ସୂର୍ଯ୍ୟଙ୍କ ଗୀତାମୃତ। ମୀନ ଆକର୍ଷଣ ପାଇଁ ନୌକାରେ କିଏ ମଶା ଚାଲିଛି ନା ମତ୍ସ୍ୟଜୀବୀ। ଡେସ୍ ଶିଖରେ ସନ୍ଧ୍ୟା ତାରେ ଦେଖିନା ଭାଲେରୀ ଶିଖରେ ଗଲାଣି ତ ଗଲା କ'ଣ ନା କଥାରେ ସଙ୍ଗାତ। ତାପରେ ଡେସ୍ର ଆତ୍ମା ଉଲ୍ଲାସର ଆତ୍ମା ପ୍ରାୟ ଗୀତ ସ୍ଥାନ। ଦେନ୍ ଡେସ୍ ମୂଳେ ନା ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ। ତାପରେ କ'ଣ ନା ପ୍ରଶାନ୍ତ ଡେସ୍ ନା ପ୍ରଶାନ୍ତ ପବନ, ପ୍ରଶାନ୍ତ ନୀରବ ଗିରିବନ ଦେଶ, ପ୍ରଶାନ୍ତ ନିଶ୍ଚଳ। ତାପରେ ମତ୍ସ୍ୟ ଧରି ସେଉ ସମୁଦ୍ର ମୁହାଣେ। ତାପରେ ଚିଲିକା ତୋର ଏଇ ଶୋଭାବନ ବର୍ଣ୍ଣମଶୈଳୀର ଦୃଶ୍ୟ ସାୟନ୍ତନ। ଦେନ୍ ଆସନ୍ତି ପଟିକା ମହୋଲ୍ଲାସ। ତ ଏଇଟା କହୁଛି ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ଭିଡ଼ିଓରେ କିଛି ଡିସ୍କସନ୍ କରିବି। ଆଉ ସମସ୍ତେ କ'ଣ ନା ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଅପ୍ ଚ୍ୟାନେଲ୍ରେ ଜଏନ୍ ହେଇଯାଅ, କାରଣ ସେଥିରେ ମୁଁ PDFଟି ସେଣ୍ଡ କରିଦେବି, ତୁମେମାନେ ପଢ଼ିପାରିବ। ଦେଖ ନେକ୍ସଟ ମୀନ ଆକର୍ଷଣ ଆସେ ଉତ୍ତପାଳ ତାଙ୍କ କୁଣ୍ଠୁ କବି ସୂର୍ଯ୍ୟ ଗୀତାମୃତ କୁଆଡ଼େ ଗଲେ କବି ସୂର୍ଯ୍ୟ ଗୀତାମୃତ। ତାପରେ ହସନ୍ତି ଚଉଦୁଗେ। ତାପରେ ନିଶାକ୍ରମେ ନିଶାକ୍ରମେ କୋଳେ ଲୋକ କୋଳାହଳ ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ତାପରେ କ'ଣ? ତାପରେ ଦିଗଙ୍ଗନା ଗନା ଗୋକୁଳବାସିନୀ ପ୍ରତିବିମ୍ବ ଦୀପ ଦୀପଶୈଳୀ ତଳେ। ତାପରେ କ'ଣ? ଡେ ଶୋଭେ ପ୍ରତିବିମ୍ବ ପ୍ରତିଛବି ନାହିଁ ସ୍ପଷ୍ଟାକାରେ ଶୁଭେ ହ୍ରଦ ଅନ୍ତଃସ୍ଥଳେ। ତାପରେ ଡେସ୍ ଆବେଶ ଆବେଶେ ଡେସ୍ ଆବେଗେ ସଙ୍ଗୀତ ଆବେଗେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶ କରେ ବିତରଣ ନିଜ ଗୃହ କଥା ଭାବି ଏକ ଜାନେ। ତାପରେ କହନ୍ତି ଧନ୍ୟ ସେଇ ଯାହାର ଆଜ୍ଞାଶୀଳା ଧରି ଏ ଲୀଳା ରଚନ୍ତି। କିଏ ରଚନା କଲେ? ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ। ସୃଷ୍ଟି ଲୀଳାକୁ କିଏ ରଚନା କରେ ନା ଦେବୀ ବାଗେଶ୍ୱରୀ ବା ସରସ୍ୱତୀ। ଦୂରୁ ବହି ଆଣେ ଡେସ୍ ମାରୁତ ନା ଚିଲିକା ମାରୁତ। ଦେନ୍ ତାପରେ କ'ଣ? ଧନ୍ୟରତ୍ନ ତୁମ୍ଭ ଜନ୍ମ ଶୁଭକ୍ଷଣେ ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ଦୂରଜନ ଝିକାର ଝଙ୍କାର କରେ ନିଶିଥିନି ନିଶି କରେ ନିଶିଥିନି ପ୍ରଭାର ବିଚାର। ଡେସ୍ ଭାବାନ୍ତର ପୁଣି କ୍ଷଣ କରେ ଜାତ। ଦେନ୍ ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ। ଦେନ୍ ତାପରେ ଦେଶ ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି ମାତ୍ର ଦେଶ ନା ମାତ୍ର ଯଶୋଦେ ତୁମେ ଆୟୁଷ୍ମାନ। ଭବେ ଡେସ୍ ଭବେ ପାପ ମୂର୍ତ୍ତି ପରି ଅଟଇ ସେ। ତାପରେ କ'ଣ ଦେଇଛି ଦେଖ? ଡେସ୍ ଦୋଲ ଦୋଲି ବୋଇତ ନା ତରଙ୍ଗେ ଡୋଲ ଦୋଲ ଦୋଲି ବୋଇତ। ଦେନ୍ ଦେଶ ନୀଳ ବକ୍ଷେ କରେ ଅଧିଷ୍ଠାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଦେନ୍ ଡେସ୍ ଆଶା ନା ଦୁଃଖୀ ମନେ ଆଶା ଉତ୍ଥାନ ପଥାନ ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିସ୍ଫୁଟ ସୃଷ୍ଟି ଦିଶେ ଦେନେ ପାରଦ ଧୌତ। ତାପରେ କ'ଣ? ଡେସ୍ ସୋଦର ଜ୍ୟୋତ୍ସ୍ନା ନବେ ଭାସି କ୍ଷୀରୋଦ ସୋଦର କ୍ଷୀରୋଦ ସୋଦର କ୍ଷୀରୋଦ ହେଲା। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ କିଲୋଡ଼ି ବାସ ତେହି ତା ନ ଜାଣେ। ସ୍ନିଗ୍ଧ ତରୁପତ୍ର ହବ ପାପ କର୍ତ୍ତା ଯେନେ ପଢ଼ଇ ଅଜ୍ଞାନ ତରିଗରେ ବିନେ ଡେଇ ପେଡ଼। କଳି ଉପଦ୍ରବେ ତେଜି ଲୋକାଦ୍ୟ ଶାନ୍ତିକେ ସ୍ଥଳେ ଭଜିଲା ସେ। ଯେ ଚିତ୍ର ଛାୟାକାରେ ଦିଶେ ଠାବେ ଠାବେ ନା ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ତରଣୀରେ ଜାଳି ଦେଲାଣି ମଶାଲ। ତାପରେ ପଠିତ କବାଡ଼ି ଚିଲିକା ସାନ୍ଦ କବିଙ୍କ କବିତା ରଚୟିତା କିଏ ଜାଣିଛେ ଆମେ ସମସ୍ତେ, କବି ରାଧାନାଥ ରାୟ। ପଠିତ କବିତାଟି ଚିଲିକାର ସାୟନ୍ତନ ଦୃଶ୍ୟ ରଚୟିତାଙ୍କ ଜନ୍ମ କେବେ ହେଇଥିଲା? ତ ଜନ୍ମ କେବେ ହେଇଥିଲା ଦେଖ ଆମର 48। ତାପରେ କହିଛି, ନିମ୍ନ ପ୍ରଦତ୍ତ କେଉଁ କବି ହେଉଛନ୍ତି ଆଧୁନିକ ଓଡ଼ିଆ କାବ୍ୟର ସ୍ରଷ୍ଟା? ତ ଏଇଟା ଆମ ରାଧାନାଥ ରାୟ ହେବ। ତାପରେ କବି ରାଧାନାଥ ରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଦେଇଛି। ତାପରେ ପ୍ରଥ କବିତା ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବିଙ୍କ ଜନ୍ମ ଗାଁର ନାଁ କ'ଣ? କେଦାରପୁର। ତାପରେ କ'ଣ, ଏଥିମଧ୍ୟରୁ କେଉଁ କବିଙ୍କର ଜନ୍ମସ୍ଥାନ ହେଉଛନ୍ତି ବାଲେଶ୍ୱର କେଦାରପୁର? ତ ମନେ ରଖିଥ, କବି ରାଧାନାଥ ରାୟ। ତାପରେ ଏଥିମଧ୍ୟରୁ କେଉଁ କାବ୍ୟଟି କବିତା ରାଧାନାଥ ରାୟଙ୍କ ଦ୍ୱାରା ରଚିତ? ତପସ୍ୱିନୀ। ହେଲା। ତାପରେ ସର୍ବେଶାମ୍ନ ଜନନୀ ଭାରତମ କଳ୍ପତେ ରଚୟିତା କିଏ? ନା ଆମର ହେଉଛନ୍ତି ରାଧାନାଥ ରାୟ। ଏଥିମଧ୍ୟରୁ କେଉଁଟି କବି ରାଧାନାଥଙ୍କ ରଚିତ ଏକ ଅନୁତ କୃତି ଅଟେ? ମହାଯାତ୍ରା। ଦେନ୍ ରାଧାନାଥ ରାୟଙ୍କ ରଚିତ ଚିଲିକା ଏକ କ'ଣ? ଖଣ୍ଡବାକ୍ୟ, ଖଣ୍ଡକାବ୍ୟ। ଦେନ୍ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ଚିଲିକାର କେଉଁ ସମୟର? ସନ୍ଧ୍ୟା ସମୟର। ଚିଲିକାର ପ୍ରାଚୀ ମୂଳରେ କ'ଣ ଦୃଶ୍ୟମାନ ହେଉଛି? ନା ନାଉରିଆମାନଙ୍କର ନା ପାଇବାର ଦୃଶ୍ୟ। ମତ୍ସ୍ୟଜୀବୀ ନାବ, ମତ୍ସ୍ୟଜୀବୀ ନାବର ତ ହୁଏ। ମତ୍ସ୍ୟଜୀବୀ ମାନେ ସମୁଦ୍ର ମତ୍ସ୍ୟ ଧରି କେଉଁଟାକୁ ଯାଆନ୍ତି? ନିଜ ଗୃହକୁ। ତାପରେ କ'ଣ, ସମୁଦ୍ର ମୁହାଣକୁ ଯାଆନ୍ତି, ନିଜ ଗୃହ କଥା ଭାବିକି ଯାଆନ୍ତି। ଦେନ୍ ପୂର୍ବ ଦିଗରେ କବି ରାଧାନାଥ ରାୟ କାହାର ଚିତ୍ର ଦେଖୁଛନ୍ତି? ନା ମୀନଜୀବୀ ବା ମୀନଜୀବୀ ବା ଧୀବରମାନଙ୍କ ନୌକା ଗୁଡ଼ିକର। ତ ଭିଡ଼ିଓରେ ଆମେ 120ଟା ହିଁ ଡିସ୍କସନ୍ କରିଛେ, ଆଉ ବଳକା ତୁମମାନେ ନିଜେ ଦେଖିଦେବ, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ଯଦି ନହେଲେ ପାର୍ଟ 2 ଆଣିବା ବୋଲେ ଆଣିବା, ନହେଲେ ତ PDF share କରି ପଢ଼ିଦେବ। ତ ଆଜିର ଭିଡ଼ିଓ ଏତିକି ଥିଲା, ଦେଖା ପରବର୍ତ୍ତୀ ଭିଡ଼ିଓରେ। Thank you to all.